ଚାଲୁନି ବୋରୱେଲ୍ ତଥାପି ଆସୁଛି ହଜାର ହଜାର ଟ୍ୟାଙ୍କ ବିଲ୍। ଏବେ ଏମିତି କିଛି ଅଭିଯୋଗ ଆଣିଛନ୍ତି ଚାଷୀମାନେ, ଯେଉଁ ରହିଛି ଝାରିଡ଼ି ପଞ୍ଚାୟତର ଶିବକୁଦା ଅଞ୍ଚଳର ଚାଷୀମାନେ ଆଜି ଏମିତି ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ବୋରୱେଲ୍ ଯୋଗାଯାଇଥିଲା 2 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ଯେଉଁ ବୋରୱେଲ୍ ଯୋଗାଯାଇଥିଲା, ସେ ବୋରୱେଲ୍ କଣ୍ଟ୍ରାକ୍ଟର ଯିଏ ଥିଲେ ଠିକାଦାରମାନଙ୍କ, ସେ ନିମ୍ନମାନର କାମ କରି ଏମାନଙ୍କଠାରୁ ବିଲ୍ କରି ପଇସା ନେଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେ ବୋରୱେଲ୍ ଯେତେବେଳେ ଖରାପ ହୋଇଛି, ଏମାନଙ୍କୁ ହଜାର ହଜାର ଟଙ୍କାର ବିଲ୍ ବିଦ୍ୟୁତ ବିଭାଗ ତରଫ ଆସୁଛି, ସେମାନଙ୍କ ପାଇଁ ସେମିତି ଅଭିଯୋଗ। କାହିଁକିନା ଯେତେବେଳେ ଆମେ ଆସୁ ଯେତେବେଳେ ଦେଖିଛେ ଯେ ପ୍ରତ୍ୟେକ ରାଜ୍ୟ ତମାମ ଏଭଳି ଭାବେ ବର୍ଷ ତମାମ ଚାଷୀଙ୍କର ସମସ୍ୟା ପିଛା ଛାଡ଼େନି, ଏଭଳି ଭାବେ ସମସ୍ୟାରେ ମଧ୍ୟ ଏମାନେ ପଡ଼ିଛନ୍ତି। ଏମାନଙ୍କର ଯେଉଁ ବିଲ୍ ଦେଖୁଥିବେ ଯେଉଁ ଚାଷୀ ଜଣ ଧରିଛନ୍ତି, ଏଇ ବିଲ୍ରେ ବର୍ତ୍ତମାନ ହଜାର ହଜାର ଟଙ୍କାର 28,000 କାର 30,000 କାର 40,000 ଏଭଳି ଭାବେ ଅନେକ ବିଲ୍ ଏମିତି ଅଛି ଯେଉଁଠି ଆସିଛି। କାହିଁକିନା ଏମାନଙ୍କର ବୋରୱେଲ୍ ଯେଉଁ ଅଛି ଭାଙ୍ଗି ପଡ଼ିଛି, ଏମାନଙ୍କ ବୋରୱେଲ୍ ଚାଲୁନି, ତଥାପି ଏମାନେ ବିଜୁଳି ବିଲ୍ ପାରୁଛନ୍ତି। ତ ଆମ ସହିତ ଚାଷୀ ଅଛନ୍ତି, ଚାଷୀଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ଏ ଦେଖିବା ଯଦି ଆପଣଙ୍କର ଏଇ ଯେଉଁ ବିଲ୍ ଦେଖିଲୁ, ବିଲ୍ ହଜାର ହଜାର ଟଙ୍କାର ବିଲ୍ ଆପଣଙ୍କ ଆସିଛି, ପ୍ରକୃତରେ ଆପଣ ଆମେ ବି ଦେଖିଲୁ ବୋରୱେଲ୍ ମଧ୍ୟ ଭାଙ୍ଗି ପଡ଼ିଛି, ଏ କେମିତି ଆସିଛି ଆପଣ କେମିତି ଜାଣିଛନ୍ତି? ଆଜ୍ଞା, ଆମର 2013ରେ ତ ବୋରୱେଲ୍ ହୋଇଛି, ତଥାପି ଆମର ବୋରୱେଲ୍ର ସେ ପାଣି ଠିକ୍ ନଥିଲା, ମାନେ ପାଣି ବହୁତ କମ୍ ଆସୁଥିଲା, ତଥାପି କଣ୍ଟ୍ରାକ୍ଟର ସେଇଟାକୁ ପାସ୍ କରାଇଦେଇକି କେମିତି ପାସ୍ କରାଇଦେଇକି ମେସିନ୍ ପକାଇଲା, ତା'ପରେ ଇଲେକ୍ଟ୍ରି ବିଲ୍ ତ କଣ୍ଟିନ୍ୟୁ ହିଁ ଆସୁଛି। 2013ରୁ ଏବେ ସୁଦ୍ଧା ଗୋଟେ ମାନେ 10 ମିନିଟ୍ ହିଁ ଚାଲିଛି ବୋର, ତଥାପି ଏବେ ସୁଦ୍ଧା ବିଲ୍ ଆମର 40-42 ହଜାର ଥିବ ବିଲ୍। ଆମେ ତ ଚାଷ ହେଉନି, ବୋରୱେଲ୍ରେ ପାଣି ନାହିଁ, ଆମେ ବିଲ୍ କେଉଁଠୁ ବାନ୍ଧୁ? ପ୍ରଶାସନ ଆମର କୌଣସି ପ୍ରକାର ଆମେ ଯେତେ ବି କମ୍ପ୍ଲେନ୍ ଦେଲେ କିଛି ବି ବୁଝୁ, ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ପ୍ରଶାସନ କୌଣସି କଥା ଆମର ଚାଷୀମାନଙ୍କର କଥା ବୁଝୁନି। ନିହାତି ଭାବରେ କ'ଣ କହିବେ ଆଜ୍ଞା, ଆପଣ କ'ଣ ଚାଷବାସ କରନ୍ତି ଆଉ କ'ଣ ଅସୁବିଧା ହେଲା ବର୍ତ୍ତମାନ ଯେତେବେଳେ ସରକାର ଆପଣଙ୍କୁ ଯୋଗାଇ ଦେଲେ ବୋରୱେଲ୍, ଯେତେବେଳେ ଆପଣ ମନ ଖୁସି ଥିବ ପରବର୍ତ୍ତୀ ସମୟ ଯେତେବେଳେ ବୋରୱେଲ୍ ଚାଲିଲାନି, ଏବେ କେତେ ଟଙ୍କା ବିଲ୍ ଆସୁନି, ଆପଣ କେତେ ବାନ୍ଧୁଛନ୍ତି? ଆଜ୍ଞା, ବିଲ୍ ବର୍ତ୍ତମାନ କାର 40,000, କାର 50,000, କାର 30,000, ଏମିତି ଭାବରେ ମାସକୁ 1,000, 1,500, 800, 1,200 ଏମିତି ଆସୁଛି ଆଜ୍ଞା। ଚାଷୀ ପାଣି ନାହିଁ, ସେ ବିଲ୍ ପଇଠ କରିବେ କେଉଁଠୁ? ବର୍ତ୍ତମାନ ବୋରୱେଲ୍ର ଅବସ୍ଥା କେମିତି? ବର୍ତ୍ତମାନ ବୋରୱେଲ୍ ଅବସ୍ଥା ପାଇଁ ଭାଙ୍ଗି ପଡ଼ିଛି, ଆଉ କିଛି ତ ବ୍ୟବହାର ନାହିଁ ଆଜ୍ଞା, ସବୁ କେତେ ତା ମେସିନ୍ ମଧ୍ୟ ତଳେ ଜାମ୍ ହେଇକି ରହିଛି, ଉଠୁନି, ଅଧିକାଂଶ ଲୋକର ଅବସ୍ଥା ଏହା। କ'ଣ କହିବେ ଆଜ୍ଞା, କ'ଣ କହିବେ, ଏ ଯେଉଁ ଆପଣଙ୍କର ବିଲରେ ଆମେ ଦେଖିଲୁ ମଧ୍ୟ ବୋରୱେଲ୍ ଭାଙ୍ଗିକି ପଡ଼ିଛି, ଆପଣଙ୍କ ଯେଉଁ ବିଲ୍ ଆସୁଛି, ଏ ବିଲ୍ କେତେ କେବେଠୁ ଆସୁଛି ଆଉ କ'ଣ କହିବେ? 13 ମାସ ସେଠୁ ଆଜ୍ଞା ପୁରା ବିଲ୍ ସିରିଏଲ୍ ଆସୁଛି, ଆସିଲେ କ'ଣ ଆମେ ତ ଫସଲ କରିପାରୁନୁ, ପଇସା ବାନ୍ଧିବୁ କେଉଁଠୁ? ସାର୍ ମଧ୍ୟ ଦେଖ, ପାଣି ଅଭାବ, ଫେର୍ ବୋର୍ ଫସିକି ପଡ଼ିଛି, ଭାଙ୍ଗି ରୁଞ୍ଜି ପଡ଼ିଛି, ତାଙ୍କର ମଧ୍ୟ ପ୍ରଶାସନ କୌଣସି ଲୋକ ବି କାମରେ ଲାଗିବାର ନାହିଁ, ଫେର୍ ଗରିବ ଚାଷୀ କିଏ ପଚାରୁଛି? ତ ବର୍ତ୍ତମାନ ଆପଣ ଏଇ ନେଇକି କାହାକୁ ଜଗେଇଥିଲେ, ଯେଉଁ ଉପରୋକ୍ତ ଅଧିକାରୀ କିଏ ଥିଲେ କି ତାଙ୍କର ଜଣେଇଥିଲେ ବିଲ୍ କାହିଁକି ଏତେ ଆସୁଛି, ଆମେ ତ ବୋରୱେଲ୍ ଚାଲିନି, କାହିଁକି ଆପଣ କୋଶ୍ଚିନ୍? କେତେ କହିଲେ ମଧ୍ୟ ସେମାନେ ଆମର କଥାକୁ କିଛି ଖାମ କରୁନାହାନ୍ତି, ତାଙ୍କ ମନ ଇଚ୍ଛା ବି ବିଲ୍ ବଟଉଛନ୍ତି, ସେତିକି ଏକା ଆମେ ବର୍ତ୍ତମାନ ଫସଲ ବାଡ଼ି ବି ପଡ଼ିଛି, ପାଣି ତ ଅଭାବ, ଆମେ କ'ଣ କରିବୁ? ନିହାତି ଭାବରେ ଅନ୍ୟ ଜଣ ପ୍ରତିକ୍ରିୟା ନେବା, କ'ଣ କହିବେ, ଇଏ ଗୋଟେ ସମସ୍ୟା ଆପଣଙ୍କ ଦେଖା, ଯଦି ବର୍ଷ ତମାମ ଏଇଭଳି ଭାବେ ସମସ୍ୟା ଲାଗି ରହୁଛି, ଏବେ ବିଲ୍ ବାନ୍ଧିବାକୁ ଫୋର୍ସ କରୁଛନ୍ତି, ବର୍ତ୍ତମାନ ଯେତେବେଳେ ସାଉଥ୍ କରୁଥିଲା ଏପର୍ଯ୍ୟନ୍ତ ଟାଟା ନେଲା, ଏଭଳି ଭାବେ କିଛି ଆପଣ ଫୋର୍ସ ପାସ୍ କରୁଛନ୍ତି? ଆଜ୍ଞା, ଟାଟା ନେଉ, ସାଉଥ୍ କୋ ନେଉ, ଇଞ୍ଜିନିୟର ନେଉ, କିଛି କାମରେ ଲାଗିବନି। ହଁ କରିବୁ, ହଁ ପଠେଇ ଦେଉଛୁ, ଲୋକ ପଠେଇ ଦେଉଛୁ, କିନ୍ତୁ ଦେଖନ୍ତୁ 2011ରେ ଫାଷ୍ଟ ବୋରୱେଲ୍ ଖୋଳା ହେଲା, ତା'ପରେ 12ରେ ଫାଇନାଲ୍ ହେଲା, ଫାଇଲିନ୍ ପରେ 13 ତାରିଖରୁ ସବୁ ବୋର୍ ଚୋକ୍ ହେଲା, ଯେଉଁଟାକି ଧରିନିଅନ୍ତୁ ଆମ ଏ ଅଞ୍ଚଳରେ 100ଟା ବୋର୍ ଖୋଳା ହେଇଛି, ସେଥିରୁ 60-70ଟା ଖଣ୍ଡେ ବୋର୍ ଜାମ୍, ଯେଉଁଟାକି ଚୋକ୍ ହେଇଛି। ହେଲେ ଆମେ ପ୍ରଶାସନକୁ କେତେଥର କହିଛୁ ଯେ ଆଜ୍ଞା ଆମର ବୋର୍ରେ ପାଣି ନାହିଁ, ଆପଣ ଦୟାକରି ଯେଉଁ ଚାଷୀର ନାହିଁ ତାକୁ ନୂତନ ବୋର୍ ଯୋଗାଇ ଦିଅନ୍ତୁ। ଆଜିକାଲି ତ ପଇସା ଅନ୍ଧ ବି ଦେଲେ ଅନ୍ଧ ବି ହେଉନି, 20,000-30,000 ଅନ୍ଧ ଲୋକ ଲାଞ୍ଚ ଖାଇଛନ୍ତି, ତେଣୁ କରିକି ଆଉ ବିଲ୍ରେ ଯେଉଁ 28,000 କାର 30,000 କାର 35,000 ଅଛି, 2019 ମସିହାରେ OTS ଥିଲା, ଗଭର୍ଣ୍ଣମେଣ୍ଟ ସାଉଥ୍ କୋର୍ର 2019ରେ OTS ଥିଲା, ଆମ ଏ ଅଞ୍ଚଳର ମନେକର 100ଟା ବୋର୍ ଖୋଳା ହେଲା, 100ଟା ବୋର୍ରୁ 90ଟା ବୋର୍ରୁ ଆମେ ବିଲ୍ ପରିଶୋଧ କରିଦେଇଛୁ, ଯେଉଁଟାକି ସାଉଥ୍ କୋର୍ ଯାଇକି ସାଉଥ୍ କୋର୍ କମ୍ପାନୀର ଅଫିସରେ ଚେକ୍ ରିଭାଲ୍ କରି ଦେଖିଲେ ଜଣାପଡ଼ିବ। ମୁଁ ନିଜେ ଚାଷୀଙ୍କୁ ଡାକିକି ମିଟିଂ କରିକି ସାଉଥ୍ କୋର୍ ପ୍ରଶାସନ ଡାକିକି ସବୁ କମ୍ପ୍ରମାଇଜ୍ ହେଇକି ବିଲ୍ କରେକ୍ସନ୍ ହେଲା, ସବୁ ହେଲା, 2 ମାସ ପରେ ଆଉଥରେ ଯେଉଁ 30,000 ସେ 40,000, ତେଣୁକରି ପ୍ରୋଭିଜନାଲ୍ ବିଲ୍କୁ ଏଡ୍ କରିଦେଇକି ତାଙ୍କେ କହିଛନ୍ତି ଚାଷୀ ନେତେ ବାକିଆ, ବୋର୍ରେ ତ ପାଣି ନାହିଁ, ଚାଷୀ ବାକିଆ ହେଲା କେମିତି, ଆମକୁ ଆନ୍ସର୍ କିଏ ଦେବ ଏଇଟାର? ବୋଲେ ତାଙ୍କେ କହୁଛନ୍ତି ହଁ ଆମେ ରିଡିଂ ନେବୁ, କରିବୁ, ଅମ କରୁ, ଢମ କରୁ, କିଛି ଆଜ୍ଞା କାମରେ କିଛି ହେଉନି, ବୁଝିଲେ କି? ଅଫିସ୍କି ଗଲେ ଅନ୍ୟ ବି କହୁଛନ୍ତି କି ତୁମେ ବାନ୍ଧ, କେତେ ବାନ୍ଧ, ଏବେ ଗୋଟେ ଆମର ଟ୍ରାନ୍ସଫର୍ ପଡ଼ିଯାଇଛି, ଆମେ ଅଧାଧା ବାନ୍ଧିକି ଏବେ ଟ୍ରାନ୍ସଫର୍ ରିଲିଜ୍ କରିଛୁ। ଟିକେ ଶୁଣିଥିଲେ, ବୋରୱେଲ୍ ଚାଲୁନି ତ ଆମେ ପଇସା ବାନ୍ଧୁ କେମିତି? ଏମିତି ଭାବେ ଏବେ ଖାଲି ଏମାନଙ୍କ ଚାଷୀ ନୁହନ୍ତି, ଏଭଳି ଭାବେ ଗ୍ରାମର ଯେତେକ ଚାଷୀ ଅଛନ୍ତି ସମସ୍ତଙ୍କର ଏଇ ଅସୁବିଧା। କାହିଁକିନା ଯାହା ଯେଉଁ ବୋରୱେଲ୍ ଯେଉଁ ବସା ଯାଇଥିଲା ବିଲରେ, ଯେହେତୁ ଚାଷୀଙ୍କର ଉନ୍ନତମାନର ଚାଷ ପାଇଁ ସରକାର ଯେଉଁ ବୋରୱେଲ୍ ଯୋଗାଇଥିଲେ, ସେ ବୋରୱେଲ୍ ବର୍ତ୍ତମାନ ନିମ୍ନମାନ କାମ ହୋଇଛି ଆଉ ଭାଙ୍ଗି ପଡ଼ିଛି, ଆଉ ଚାଷୀ
ଚାଷୀମାନଙ୍କର ଯେଉଁ ଅଭିଯୋଗ ସେମାନେ ବିଦ୍ୟୁତ୍ ବିଲ୍ ବାନ୍ଧୁଛନ୍ତି, କାହାର 30,000 କାହା 40,000 ଏଇଭଳିଆ ବିଲ୍ ଆସୁଛି, ଆଉ ମାସକୁ ମାସ ଏମାନେ ଯାଇ ବିଲ୍ ବାନ୍ଧୁଛନ୍ତି, ବୋରୱେଲ୍ ଚାଲୁନି କେମିତି ବିଲ୍ ବାନ୍ଧିବେ? ସେଥିପାଇଁ ଏମାନେ ଚାଷୀମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ନିମ୍ନମାନଙ୍କ ହୋଇଛି, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ବିଦ୍ୟୁତ୍ ବିଭାଗ ଦୃଷ୍ଟି ଦିଅନ୍ତୁ, ଏମାନଙ୍କର ଅଭିଯୋଗ ଶୁଣନ୍ତି ବୋଲି ଭାବିକ କରିଛନ୍ତି। ରମ୍ଭାରୁ ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।